ବହୁଦିନ ଧରି ବ୍ରହ୍ମପୁର ପୋଲିସର ନିଦ ହଜାଇଥିବା ସୁନାଚରିଜାଙ୍କୁ କାବୁ କରିଛି ପୋଲିସ। କିଛି ମାସ ମଧ୍ୟରେ ସହରର ବିନୋଦ ଓ କେଶବ ଜୁଏଲର୍ସରୁ ବଡ଼ ଧରଣର ଚୋରି ହୋଇଥିଲା। ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହି ସମୟରେ CCTV ଫୁଟେଜ୍ରୁ ଜଣେ ଚୋରକୁ ଚିହ୍ନଟ କରି ଦୁଇଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ସେମାନଙ୍କୁ ଖୋଜିବାରେ ଲାଗିଥିଲେ। ଶେଷରେ ଛତିଶଗଡ଼ରୁ ଏହି ଦୁଇ ଲୁଟେରା ଲୋକେଶ ଶ୍ରୀବାସ ଓ ଲୋକେଶ ରାଓଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ନାମ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ବହୁ ଚୋରି କେସ୍ରେ ଥିବାବେଳେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ବ୍ରହ୍ମପୁର ପୋଲିସ। ତାଙ୍କ ନିକଟରୁ 12,07,000 ଟଙ୍କା, ଗୋଟିଏ ଦାମୀ କାର୍ ଏବଂ 168 ଗ୍ରାମ ସୁନା ସହ ଲୁହା କାଟିବା ଯନ୍ତ୍ର ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରହ୍ମପୁର SP ପିନାକ ମିଶ୍ର। ଗତ 30 ଅକ୍ଟୋବରରେ ଏବଂ 17 ଡିସେମ୍ବରରେ ବଡ଼ବଜାର ଏରିଆରେ 2 ଜୁଏଲେରୀ ସପ୍ରେ ବର୍ଗଲେରୀ ହେଇଥିଲା, ଚୋରି ହେଇଥିଲା। ଗୋଟେ FIR 224/2020 ବଡ଼ବଜାର ଥାନାରେ ହେଇଥିଲା। ଦ୍ୱିତୀୟ FIR ହେଇଥିଲା 259/2020। ଉଲ୍ଲେଖ କରିଥିଲେ ଯେ 1400 ଗ୍ରାମ ସୁନା ତାଙ୍କର ଚୋରି ହେଇଛି। ଦ୍ୱିତୀୟ FIRରେ ରିପୋର୍ଟ ହେଇଥିଲା 424 ଗ୍ରାମ, ସମୁଦାୟ ଆରାଉଣ୍ଡ 1600 ଗ୍ରାମ ସୁନା ଏବଂ କ୍ୟାସ୍ 140,000 ଟଙ୍କା ଚୋରି ହେଇକି ଏଇଟା ରିପୋର୍ଟ ହେଇଥିଲା। ତ ସେଇ 2 କେସ୍ ହେଲା ପରେ ଆମର ଡେଡିକେଟେଡ୍ ଟିମ୍, ଯେହେତୁ ବଡ଼ବଜାର ଏରିଆରେ ବିଜନେସ୍ ଲୋକାଲିଟି, ସେଠି 2 ବଡ଼ ବଡ଼ ଚୋରି ହେଲା, ତ ତାକୁ ଫଲୋଅପ୍ କରାହେଉଥିଲା ପ୍ରଥମ କେସ୍ରୁ ହିଁ। 2 କେସ୍ର ଯେହେତୁ ମଡ଼ସ୍ ଅପରାଣ୍ଡି ବା କରି ତାର ଚୋରାଇବାର ତରିକା ଗୋଟେ ଯେମିତି ଥିଲା, ସାମଞ୍ଜସ୍ୟ ଥିଲା, ତ ଆମେ ତାକୁ ଏଜ୍ୟୁମ୍ କରିଥିଲୁ ଯେ ଗୋଟେ ଗ୍ରୁପ୍ର କିଛି ମେମ୍ବର୍ସ ଏହି କ୍ରାଇମ୍ କରିଛନ୍ତି। ଏବଂ ଆଫ୍ଟର ପରସିଷ୍ଟେଣ୍ଟ ଏଫର୍ଟ, ହାର୍ଡ଼ ୱାର୍କ, ଟିମ୍ ୱାର୍କ ଆଉ ଡେଡିକେସନ୍, ଅକ୍ଳାନ୍ତ ପରିଶ୍ରମ କଲାପରେ ଏ 2 ଯାକ କେସ୍ର ଡିଟେକ୍ସନ୍ ହେଇଛି। ଏଇ 2 ଯାକ କେସ୍ର ଡିଟେକ୍ସନ୍ରେ ଆମର ସିଜର୍ ହେଇଛି ଆରାଉଣ୍ଡ 12,00,000 ଟଙ୍କା, ଯେଉଁଟା ସେଲ୍ ପ୍ରୋସିଡ୍, ଏବଂ ଆରାଉଣ୍ଡ 170 ଗ୍ରାମ ସୁନା, ଏଇଟା ଏବେ ଡିଟେକ୍ସନ୍ ହେଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ହଁ, ଗୋଟେ କାର୍ 12,00,000 ଟଙ୍କା ଆଉ ଗୋଟେ କାର୍ ଯେଉଁଟା ଏଇ ସୁନାକୁ ବିକ୍ରି କରିକିରି ଯେଉଁ ସେଲ୍ ପ୍ରୋସିଡ୍ରେ 6,00,000 ଟଙ୍କା ଦେଇକରି ସେ କାର୍ କିଣିଥିଲା। ତ ସମୁଦାୟ ରିକଭରି ଆରାଉଣ୍ଡ 18,00,000 ଟଙ୍କା ଇନକ୍ଲୁଡ଼ିଂ ଦ କାର୍ ଏବଂ 170 ଗ୍ରାମ୍ସ ଗୋଲ୍ଡ। ଆଉ ମୁଁ କହି ରଖିବାକୁ ଚାହେଁ, ଏବେ ମଧ୍ୟ ଆମର 2 ଆମର ଗୋଟେ ଟିମ୍ ଆହ୍ଲାବାଦରେ ଅଛନ୍ତି ଏବଂ ଛତିଶଗଡ଼ରେ ଅଛନ୍ତି। ଆମେ ଆହୁରି ଆଇଡେଣ୍ଟିଫାଏ କରିଛୁ, ବାକି ଯେତେ ରିକଭରି ହେଇପାରିବ ଆମେ ତଦନୁଯାୟୀ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଗୋଟେ ଟିମ୍ ଆହ୍ଲାବାଦରେ ଅଛନ୍ତି, ସେମାନେ ଯେଉଁ ଷ୍ଟୋଲେନ୍ ପ୍ରପର୍ଟି ଯିଏ ରିସିଭ୍ କରିଛି ସେ ରିସିଭର୍ର ସନ୍ଧାନରେ ଯାଇଛନ୍ତି, ଏବଂ ଅନ୍ୟ କିଛି ଷ୍ଟୋଲେନ୍ ଆର୍ଟିକଲ୍ ଛତିଶଗଡ଼ର ଗୋଟେ ଜିଲ୍ଲା କବୀରଧାମ ଜିଲ୍ଲା ଅଛି, ସେଠି ଡିସ୍ପୋଜ୍ କରାହେଇଛି, ଆମେ ଆଇଡେଣ୍ଟିଫାଏ କରିଛୁ, ସେଠିକୁ ମଧ୍ୟ ଗୋଟେ ଟିମ୍ ଏବେ ଯାଇଛନ୍ତି। ଆମର ପ୍ରୟାସ ରହିଛି ଯେ ଆଉ କିଛି ଆମର ଯେତେ ଷ୍ଟୋଲେନ୍ ଆର୍ଟିକଲ୍ ସବୁ ଆମେ ରିକଭର କରିବୁ ଏବଂ ଯେଉଁ ରାଇଟ୍ଫୁଲ୍ ଓନର୍କୁ ହସ୍ତାନ୍ତର କରିବୁ। କିନ୍ତୁ କିଛି ଗୋଲ୍ଡ ଅଲରେଡ଼ି ଡିସ୍ପୋଜ୍ ହେଇଯାଇଛି, ଆଉ ଆପଣମାନେ ଦେଖୁଥିବେ ଟୋଟାଲ 12,00,000 କ୍ୟାସ୍ ଏବଂ ଗୋଟେ ନୂଆ କାର୍ ଯେଉଁ ସେଲ୍ ପ୍ରୋସିଡ଼ରୁ ସେ କିଣିଥିଲା କ୍ରିମିନାଲ୍, ସେ ନୂଆ କାର୍ଟି ମଧ୍ୟ ଆମେ ଜବତ କରିକିରି ଆଣିଛୁ। ଯେହେତୁ କ୍ରିମିନାଲ୍ ବିଲଙ୍ଗ୍ସ ଟୁ ଏ ଡିଫରେଣ୍ଟ ଷ୍ଟେଟ୍, ଆମେ ଟ୍ରାଞ୍ଜିଟ୍ ରିମାଣ୍ଡ ଆପ୍ଲାଏ କରିଥିଲୁ ଲୋକାଲ୍ କୋର୍ଟରେ। ଲୋକାଲ୍ କୋର୍ଟ ଆଜି ସନ୍ଧ୍ୟା 4 ପର୍ଯ୍ୟନ୍ତ ଆମକୁ ଟ୍ରାଞ୍ଜିଟ୍ ରିମାଣ୍ଡ ଦେଇଥିଲେ। ଆଜି ଆପଣମାନଙ୍କୁ ବ୍ରିଫିଂ ପରେ ସେ 2 ଏକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରାଯିବ ଆମର ଲୋକାଲ୍ ମାଜିଷ୍ଟ୍ରେଟ୍ଙ୍କ ପାଖରେ, ଏବଂ ଦରକାର ପଡ଼ିଲେ ଆମେ ତାଙ୍କୁ ପୁନର୍ବାର ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବୁ। 2 ହିଁ କ୍ରାଇମ୍ରେ ଇନଭଲ୍ଭ ଥିଲେ। ପ୍ରଥମ ବ୍ୟକ୍ତି ହେଲା ଲୋକେଶ ଶ୍ରୀବାସ, ତାର ବୟସ ହେଲା 29 ବର୍ଷ, ତାର ଘର ହେଲା କବୀରଧାମ ଛତିଶଗଡ଼, ଗୋଟେ ଜିଲ୍ଲା ଅଛି କବୀରଧାମ ଛତିଶଗଡ଼ର। ଦ୍ୱିତୀୟ ହେଲା ଲୋକେଶ ରାଓ, ତାର ସନ୍ ଅଫ୍ ଲେଟ୍ ସତ୍ୟନାରାୟଣ ରାଓ, ତାର ଘର ହେଲା ଦୁର୍ଗ, ସେଇଟା ବି ଛତିଶଗଡ଼। ମୁଁ ସମ୍ୟକ ଭାବେ ଆପଣଙ୍କୁ ଟିକିଏ ସୂଚନା ଦେଇଦେଉଛି, ଏଇ 2 ଜେଲ୍ରେ ତାଙ୍କର ଭେଟଘାଟ ହେଇଥିଲା, ଦୁର୍ଗ ଜେଲ୍ରେ। ଏମାନେ ଆଗରୁ ମଧ୍ୟ ତାଙ୍କର କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛି, ଦୁର୍ଗ ଜେଲ୍ରେ ଭେଟଘାଟ ହେଇଥିଲା। ଲୋକେଶ ରାଓର
ର ଜଣେ ସମ୍ପର୍କୀୟ, ଦୂରର ସମ୍ପର୍କୀୟ ବ୍ରହ୍ମପୁରରେ ରହୁଛନ୍ତି ଏବଂ ଶ୍ରୀକାକୁଲମରେ ବି ତା'ର ସମ୍ପର୍କ ଅଛି। ତ ସେ ବ୍ରହ୍ମପୁରକୁ କିଛି ଥର ଆସିଥିଲା ଏବଂ ବ୍ରହ୍ମପୁରର ବଡ଼ବଜାର ଇଲାକାରେ ବିଷୟରେ ତାକୁ ସେ ଜାଣିଥିଲା, ତା'ର ନଲେଜରେ ଥିଲା ବ୍ରହ୍ମପୁରର ବଡ଼ବଜାର ଇଲାକାରେ। ଏ ଦୁଇ ଜଣ ଯେତେବେଳେ ଜେଲ୍ରେ ଭେଟଘାଟ ହୋଇଛନ୍ତି, ଦେ ହେଭ୍ ପ୍ରିପେୟାର୍ଡ଼ ଏ ପ୍ଲାନ୍, ତ ଗୋଟେ କନ୍ସ୍ପିରେସି ରଚିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମ କେସ୍ ଯେଉଁ ହୋଇଥିଲା FIR ନମ୍ବର 224/20, ସେଠି ଦୁଇ ଜଣ ଆସିକରି ବର୍ଗଲେରି କରିଥିଲେ ବିନୋଦ ଜୁଏଲର୍ସରେ। ବିନୋଦ ଜୁଏଲର୍ସରେ ପ୍ରଥମ ବର୍ଗଲେରି କରିଥିଲେ। ତାପରେ ଆମେ ସେହି କେସ୍ର ଇନ୍ଭେଷ୍ଟିଗେସନ୍ ବି ଜାରି ରଖିଥିଲୁ। ତାପରେ ସେକେଣ୍ଡ ବର୍ଗଲେରି ଜଣେ କରିଛି ଲୋକେଶ ଶ୍ରୀବାସ, ସେ ଆସିଛି ଏବଂ ବର୍ଗଲେରି କରିଛି, ଯେଉଁଟା FIR ନମ୍ବର 259/20। ତ କନ୍ସିସ୍ ସବସିକ୍ୱେଣ୍ଟ ଦୁଇଟା ବର୍ଗଲେରି ହୋଇଛି। ଦିସ୍ ଇଜ୍ ୱାନ୍ ଅଫ୍ ଦି ବେଷ୍ଟ ଡିଟେକ୍ସନ୍ ଡନ୍ ବାଏ ବ୍ରହ୍ମପୁର ପୋଲିସ। ମାଇ ଅଲ୍ ଆପ୍ରିସିଏସନ୍ ଟୁ ଅଲ୍ ଦି ଅଫିସର୍ସ ହୁ ହାଭ୍ ୱର୍କ ଡେ ଆଣ୍ଡ ନାଇଟ୍। ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟ ପ୍ରଭାନୀ।